ତ ଆଜି ଏଇ ବେକାରୀ ସମସ୍ୟା ଉପରେ କଥାବାର୍ତ୍ତା କରିବା ଗୋଟେ ବଢ଼ିଆ କଥାଟେ ଆଜି ଅଛି। ଥରେ ମୋ ଜେଜେବାପାଙ୍କୁ ମୁଁ ପଚାରିଲି, ମୁଁ ଜେଜେବାପା ଆମେ ସବୁ ପାଠଶାଠ ପଢ଼ିଲୁ କିନ୍ତୁ କି ଚାକିରି ବାକିରି ଗୋଟେ ଆମକୁ କେହି ଦେଉନି ହ, ଆଉ କ'ଣ ସବୁ କରିବା ଆମେ। ଜେଜେବାପା ସେଇଠୁ କହିଲେ, କହିଲେ ବାପା ସଫଳ ହେବା ପାଇଁ ଚାରିଟା ଜିନିଷ ଦରକାର। ବୋଲେ ବାପା ମୁଁ କୁହ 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 ଜେଜେବାପା କୁହ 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 କୁହ, ତୁମେ ବୁଢ଼ା, ତୁମେ ଏକ୍ସପିରିଏନ୍ସ ଅଛି, ତୁମର କୁହ। ତ ଜେଜେବାପା ମୋତେ କହିଲେ, କହିଲେ ସଫଳ ହେବା ପାଇଁ ଚାରିଟା ଜିନିଷ ଦରକାର। ସେ ଚାରିଟା ଜିନିଷ ହେଉଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କ'ଣ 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 ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଜେଜେ, ତୁମ ସୁଷମ୍ନା କାଣ୍ଡରେ କିଏ କେବେ ଲୁହା ରଡ୍ ପିଟି ଦେଇଥିଲା କି? ସୁଷମ୍ନା କାଣ୍ଡରେ କେବେ ଲୁହା ରଡ୍ କେହି ପିଟି ଦେଇଥିଲା କି? ଇଏ ଖୁଁ ବାଇଆ ଭଳିଆ କଥାବାର୍ତ୍ତା କରୁଛ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସଫଳତାର ଚାରିଟା ଜିନିଷ ଜେଜେ ମୋତେ ବୁଝେଇଦେଲେ। ଆପଣ ବି ବୁଝିଯିବେ, କଥାର ଭିତରକୁ ଟିକେ ଯାଆନ୍ତୁ। ଜେଜେ କହିଲା ଯେ, କହିଲେ ପୂର୍ବ, କହିଲେ ରେ ବାବୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପୂର୍ବ ମାନେ ହେଉଛି ଯଦି ତୋ ପୂର୍ବପୁରୁଷରେ କେହି ସଫଳ ଥିବେ, ତତେ ସଫଳ ହେବା ପାଇଁ ସୁବିଧା ହେବ। ଅର୍ଥାତ୍ ଏକ୍ଜାମ୍ପଲ୍ ବି ଦେଇଥିଲେ, କହିଲେ ମିହିର ଦାସ ପୁଅ ଅମ୍ଳାନ, ଉତ୍ତମ ମହାନ୍ତି ପୁଅ ବାବୁସାନ, ହିରୋ ହେବାଟା ବହୁତ ସହଜ, ବାକି ହ୍ୟାଣ୍ଡସମ୍ ଟୋକା, ଟ୍ୟାଲେଣ୍ଟେଡ଼୍ ଟୋକା ଯେତେ ଥିଲେ ବି ହିରୋ ହେବା ଅସମ୍ଭବ। ଇଏ ହେଉଛି ସଫଳତାର ଗୋଟେ ବାଟ। ତାପରେ କହିଲେ ପଶ୍ଚିମ, ମୁଁ ହଁ କୁହ କୁହ କୁହ, ପୂର୍ବଟା ତ ବୁଝେଇଦେଲ, ବୁଝିଗଲି, ପଶ୍ଚିମଟା ଏବେ କୁହ, ପଶ୍ଚିମଟା କୁହ, ପଶ୍ଚିମଟା କୁହ। କହିଲେ ପଶ୍ଚିମ ମାନେ ବାପା ପଛରୁ ଜଣେ କିଏ ପେଲିବା ଦରକାର, ପଶ୍ଚିମ ମାନେ ପଛରୁ କିଏ ପେଲିବା ଦରକାର, ଅର୍ଥାତ୍ ମୋଟିଭେସନ୍ ଦେବା ଦରକାର। ନା ତୁ ଯା, ତୋ ଦ୍ୱାରା ହେବ, ତୁ କରିପାରିବୁ, ହଁ ରେ ତୋ ଭିତରେ ଅଛି ଟ୍ୟାଲେଣ୍ଟ, ଏମିତି ଜଣେ କହିବା ଭଳିଆ ଲୋକଟେ ରହିବା ଦରକାର। ତାପରେ ଆମ ଯୁବଶକ୍ତି ଦେଖନ୍ତୁ, ଯୁଆଡ଼େ ଯିବେ ସିଆଡ଼େ ଭିଡ଼ିବେ, ସେଇଆଡ଼େ ମାର୍କେଟ ଗରମ କରି ଆସିବେ, କିନ୍ତୁ ସେମିତି ଲୋକ ଆଜି ନାହାନ୍ତି ଆଜ୍ଞା। ସମସ୍ତେ ତ ନିଜ କାମରେ ବ୍ୟସ୍ତ, ନିଜେ ନିଜେ ସ୍ୱାର୍ଥପର ସମସ୍ତେ ହେଇଗଲେଣି, ଅନ୍ୟକୁ ପ୍ରେରଣା ଦେବା ପାଇଁ କାହା ପାଖରେ ଟାଇମ୍ କାହିଁ? ଇଏ ହେଉଛି ଆଜ୍ଞା ପଶ୍ଚିମ। ଆଉ ହେଲା ଉତ୍ତର, ଯେଉଁ ଉତ୍ତର ଜିନିଷଟା ଆଜ୍ଞା ଜେଜେ ମୋତେ ବୁଝେଇଦେଲେ, କହିଲେ ବାପା ଉତ୍ତରର ଜିନିଷଟା ହେଉଛି ଯେ ଜୀବନରେ ତୁ ଯେତେ କଷ୍ଟ କରୁଛୁ, ଯେତେ ଜିନିଷ ଶିଖିଛୁ, ଯେ ଜୀବନର ଯେକୌଣସି ପ୍ରଶ୍ନ ଦେବା ତୋ ଆଗକୁ ଆସୁ, ତାର ଉତ୍ତର ଦେବା ପାଇଁ ତୋ ପାଖରେ କ୍ଷମତା ଥିବା ଦରକାର, ଅର୍ଥାତ୍ ତୁମେ ଟ୍ୟାଲେଣ୍ଟେଡ଼୍ ହେଇଥିବା ଦରକାର, ଅର୍ଥାତ୍ ତୁମ ପାଖରେ ସେ କ୍ଷମତା ଥିବା ଦରକାର। ସେଇଟା ହେଉଛି ଉତ୍ତର, ଜୀବନର ଯେକୌଣସି ପ୍ରଶ୍ନ ଆସିଲେ ବି ତାର ଉତ୍ତର ଦେବାର କ୍ଷମତା ତୁମମାନଙ୍କ ପାଖରେ ଥିବା ଦରକାର। ବୋଲେ ଆଚ୍ଛା ଜେଜେ, ମୁଁ ତିନିଟା ଦିଗ ବୁଝିଗଲି, ପୂର୍ବ, ପଶ୍ଚିମ, ଉତ୍ତର ବୁଝିଗଲି, ଏବେ ଦକ୍ଷିଣ କ'ଣ? କହିଲା ରେ ବାବୁ ଇଏ କଳିଯୁଗ ଘର କରିକା, ତୋ ପାଖରେ ଟ୍ୟାଲେଣ୍ଟ ଅଛି, ତୋ ପୂର୍ବପୁରୁଷ ସଫଳ ଅଛନ୍ତି, ପଶ୍ଚିମ ତ ପଛରୁ କିଏ ପେଲିବା ପାଇଁ ଅଛନ୍ତି, ଏ ସବୁ ପରେ ବି ଦକ୍ଷିଣ, ଅର୍ଥାତ୍ ଟିକେ ଦକ୍ଷିଣା ନଦେଲେ ଆଜିକାଲି ସଫଳତା ମିଳିବ ନାହିଁ ଆଜ୍ଞା, ଦକ୍ଷିଣାଟା ନିହାତି ଜରୁରୀ। ବୋଲି ଜେଜେ ତୁମ ପାଦ ତଳୁ ପ୍ରଣାମ କରୁଛି, ତୁମେ ଏମିତିରେ ବଢ଼ା ହେଇନ, ଏମିତିରେ ତୁମ ବାଳ ପାଚିନି। ତେଣୁ ଇଏ ଥିଲା ଆଜ୍ଞା ଯେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଟା ଦିଗ ଠିକ୍ ହେଲେ ଯାଇକି ସଫଳତା ମିଳିବ। ଆଶା କରୁଛି ଯେ ଏ ଚାରିଟା ଦିଗକୁ ଆପଣମାନେ ଆପଣଙ୍କର ଷ୍ଟ୍ରଙ୍ଗ୍ କରିବେ ଏବଂ ସଫଳ ନିଶ୍ଚୟ ହେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟଟେ କରିବେ, ନିହାତି କମେଣ୍ଟ କରିବେ ଆଜ୍ଞା। ଆଉ ସଫଳ ହେବା ପାଇଁ ଆଜ୍ଞା ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ, କାରଣ ସଫଳ ନ ହୋଇଥିବା ଲୋକକୁ ସବୁବେଳେ ଦୁନିଆ ତାତ୍ସଲ୍ୟ କରେ, ସଫଳତା ହେଲା ପରେ ତା ପାଦକୁ ସମସ୍ତେ ସ୍ପର୍ଶ କରନ୍ତି ଏବଂ ତାକୁ ଫଲୋ କରନ୍ତି। ଆଶା କରୁଛି ଭଲ ଲାଗିଥିବ, ରହୁଛି, ଲଭ୍ ୟୁ ଅଲ୍, ବାଏ। ବହୁତ ଭଲ ଲାଗିଲା ପୁଣି ଆପଣଙ୍କ ସହିତ କଥାବାର୍ତ୍ତା ହେଇକି, ପୁଣି ଦେଖା ହେବା ଅତି ଶୀଘ୍ର, ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓଟି। ରହୁଛି,